लॉटरी गाड़ी जो बंधुମାନେ ଲଟେରୀ ଟିକେଟ୍ କାଟିବାକୁ ଚାହାନ୍ତି ବିଳମ୍ବ କରି କାଉଣ୍ଟରରୁ 25 ଟଙ୍କା ଦେଇ ଟିକେଟ୍ ନିଅନ୍ତୁ। ନୂଆ ବର୍ଷ 25 ଟଙ୍କାରେ 10ଟା ମୋଟର ସାଇକେଲ 10ଟା ମୋଟର ସାଇକେଲ। हाँ जो बंधुମାନେ ଲଟେରୀ ଟିକେଟ୍ କାଟିବାକୁ ଚାହାନ୍ତି ବିଳମ୍ବ କରି 25 ଟଙ୍କା ଦେଇ କାଉଣ୍ଟରରୁ ଟିକେଟ୍ ନିଅନ୍ତୁ। ସମସ୍ତଙ୍କ ବାଁ ପଟ ଗେଟ୍ରେ ଯାଆନ୍ତୁ ବାଁ ପଟ ଗେଟ୍ରେ ଆସନ୍ତୁ ନିଜର ବାଁ ପଟ ଗେଟ୍ରେ ଯାଆନ୍ତୁ ବାଁ ପଟ ଗେଟ୍ରେ ଆସନ୍ତୁ ତମ ବାହାରେ ତମେ ମୋ ବାହାରେ ଭିତରେ ବେଚା